କ'ଣ, ଆଉ ଓଡ଼ିଶାର ସବୁ ଜାଗାରେ କଳା ସଂସ୍କୃତି ଲୁଚିକି ରହିଛି, ଏସବୁକୁ ଟିକେ ପ୍ରୋତ୍ସାହନ କରିବା ଦରକାର, ଲୋକଲୋଚନକୁ ଆଣିବା ଦରକାର। କଷ୍ଟରେ ଅଛନ୍ତି, ଆଉ ଇଏ ଯେଉଁ ହେଉଛି, ଇଏ ଯେଉଁ କୀର୍ତ୍ତନ କରିକି ସେମାନେ ରୋଜଗାର କରନ୍ତି, ନିଜର ପେଟ ପୋଷିଥାନ୍ତି, କିନ୍ତୁ ଯେତେବେଳେ ବର୍ଷା ସମୟ ହୋଇଯାଏ, ଯେଉଁ ଜାଗାରେ କୀର୍ତ୍ତନ କରିବା ପାଇଁ ସେମାନଙ୍କୁ ବି ଡାକନ୍ତି, ବା ହରେ କୃଷ୍ଣ ହରେ ରାମ ଯେତେବେଳେ ଜପ କରିବା ପାଇଁ ଏମାନଙ୍କୁ ଡାକନ୍ତି, ନାମ ଧରିବା ପାଇଁ ଡାକନ୍ତି, ସେହି ସମୟରେ ଛାତିରୁ ଉପର ପାଣିରେ ସେମାନେ ଯେଉଁ ରହିଛି, ନାଳଟି ରହିଛି, ତାକୁ ଅତିକ୍ରମ କରିକି ସେମାନେ ଯାଆନ୍ତି। ଅନ୍ତତଃ ଏଇଠୁ ତ ଟିକେ ଯେଉଁ ଜିଲ୍ଲା ପ୍ରଶାସନ ରହିଛି, ଏମାନଙ୍କ କଥା ଶୁଣିପାରୁଥିବେ, ଏମାନଙ୍କ କଥା ଜାଣିପାରୁଥିବେ, କେତେ କଷ୍ଟରେ ଅଛନ୍ତି। ଆଉ ମୁଁ ତ ନିହାତି ଭାବରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଏଇ ଯେଉଁ କଳା ସଂସ୍କୃତି, ଏଇ ଯେଉଁ ଗାଁ ଭିତରେ ଲୁଚିକି ରହିଛି, ଏହାକୁ ଆହୁରି ଅଧିକ ପ୍ରୋତ୍ସାହନ ଦିଆଯାଉ, ଆଉ ଲୋକଲୋଚନକୁ ଆହୁରି ଅଧିକ ଅଣାଯାଉ, ଯାହାଫଳରେ ଏମାନେ ଦୁଇ ପଇସା ରୋଜଗାର କରିବା ସହିତ ଆମର ଓଡ଼ିଶାର କଳା ସଂସ୍କୃତି ଯାହା ଗାଁ ଗାଁ ଭିତରେ ଲୁଚିକି ରହିଛି, ତାହା ସବୁବେଳେ ଜୀବନ୍ତ ହୋଇକି ରହିବ। ବାଘମାରି କୋରାପୁଟ ଜିଲ୍ଲାର ନିପଟ ଆଦିବାସୀ ପଡ଼ାଟିଏ, କାନ୍ଥ ପରି ସବୁଜ ପାହାଡ଼ ତଳେ ଧାଡ଼ି ଧାଡ଼ି ଆଜବେଷ୍ଟର ଆଉ ଟାଇଲ ଖପରର ଘର ସବୁ ରହିଛି। ପଡ଼ା ଭିତରକୁ ପ୍ରବେଶ କରିଲେ ଲାଗେ ଏ ପଡ଼ାରେ ସବୁକିଛି ଠିକ୍ଠାକ୍, ପ୍ରକୃତି ଏଠି ସବୁ କିଛି ଢାଳି ଦେଇଛି, ଜଙ୍ଗଲ, ଚିରସ୍ରୋତା ନଦୀ, ଅଜସ୍ର ଜଙ୍ଗଲଜାତ ଦ୍ରବ୍ୟ, ହେଲେ ଏଠାକାର ମଣିଷମାନଙ୍କୁ ଦେଖିଲେ ଲାଗେ ଯେମିତି କାହାରି ମନରେ ସରସତା ନାହିଁ, ସମସ୍ତଙ୍କ ମୁହଁରେ ଅଭାବର ଭାବ। ତଥାପି ଜୀବନ ଅଛି, ଏମାନେ ବଞ୍ଚିଛନ୍ତି, ଏଠି ଏମାନଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି, ଏହି ସୂତ୍ରରେ ଏଠି ଚାଲିଛି ମଣିଷ ଆଉ ବିତୁଛି ଜୀବନ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।